ଦର୍ଶକ ବନ୍ଧୁ, ଶୁଭ କାମନା, ଶୁଭେଚ୍ଛା। ଆଲୋଚ୍ୟ ବିଷୟ ଥିଲା ସତ୍ୟବାଦୀର ସନ୍ଥ। ଆଜିର ଏଇ ଶେଷ ପର୍ଯ୍ୟାୟରେ ଆଲୋଚନା କରିବା ଅବଶିଷ୍ଟାଂଶକୁ। ସତ୍ୟବାଦୀର ସନ୍ଥଙ୍କ କୃତିତ୍ୱ ଭିତରେ ମଣିଷକୁ ଦେଖିଥିଲେ। ସାହିତ୍ୟ ସମାଜର କଥା କହେ। ସମାଜର ସୁଖ ଦୁଃଖକୁ ପାଠକଙ୍କ ଆଗରେ ପରସିଥାଏ। ସାହିତ୍ୟ ଭଲ ମନ୍ଦର କଥା କହେ, ସମାଜର ପ୍ରତିବିମ୍ବ, ସମାଜକୁ ଭଲ କଣ ମନ୍ଦ କଣ ଚିହ୍ନାଏ। ତେଣୁ ମଣିଷର କଥା, ସମାଜର କଥା କବିମାନେ କହିଥାନ୍ତି। ତନ୍ମଧ୍ୟରୁ ସତ୍ୟବାଦୀର ସନ୍ଥ ମଧ୍ୟ ତାଙ୍କ ସାହିତ୍ୟ ଜଗତ ଭିତରେ, କାବ୍ୟ ଜଗତ ଭିତରେ ମଣିଷକୁ ଦେଖିଛନ୍ତି, ମଣିଷକୁ ଚିହ୍ନିଛନ୍ତି, ମଣିଷର କଥା କହିଛନ୍ତି। ମଣିଷକୁ ଥରେ ପଢ଼ ପଢ଼, ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର। ମଣିଷକୁ ଥରେ ପଢ଼ ପଢ଼, ଏ ମଣିଷ ଆଉ କେହି ନୁହଁ, କାହିଁକି ଶୁଖିଛି ତାର ମୁହଁ, ଗଣି ହେଇଯାଏ ପ୍ରତିଟି ତାର ପ୍ରତି ଯୋଡ଼। ମଣିଷକୁ ଥରେ ପଢ଼ ପଢ଼। ମଣିଷକୁ ପଢ଼ିଛନ୍ତି, ମଣିଷକୁ ଚିହ୍ନିଛନ୍ତି, ମଣିଷର କଥା କହିଛନ୍ତି ସତ୍ୟବାଦୀ ଯୁଗର ସନ୍ଥ। ଗତ ପର୍ଯ୍ୟାୟରେ ତାଙ୍କର ଦୁଇଟି କବିତା ସମ୍ପର୍କରେ ଆଲୋଚନା କରିଥିଲି, ଅବକାଶ ଚିନ୍ତା, ଧର୍ମପଦ। ଆଜି କାରା କବିତା ଲେଖିଥିଲେ କବି, ଯେତେବେଳେ 1921 ମସିହାରେ ଅସହଯୋଗ ଆନ୍ଦୋଳନ ହୋଇଥିଲା। ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର କର୍ଣ୍ଣଧାର ଥିଲେ ସତ୍ୟବାଦୀ ଯୁଗ ଏ ସତ୍ୟବାଦୀର ସନ୍ଥ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିବାରୁ ଇଂରେଜ ସରକାର ବିହାରର ହଜାରିବାଗ ଜେଲରେ କବିଙ୍କୁ ବନ୍ଦୀ କରିଥିଲା। ବନ୍ଦୀ ଗୃହରେ ରହି ମଧ୍ୟ, କାରାଗୃହରେ ରହି ମଧ୍ୟ ଭାଷା ଭାରତୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ ସତ୍ୟବାଦୀର ସନ୍ଥ। ସେ ଦୁଇଟି କବିତା ସଂକଳନ ଲେଖିଥିଲେ ବନ୍ଦୀ କାରାଗୃହ ମଧ୍ୟରେ, କାରା କବିତା, ବନ୍ଦୀରେ ସ୍ୱଦେଶ ଚିନ୍ତା। କାରା କବିତା ଏକ କବିତା ସଂକଳନ। କେତେଟା କବିତାର ସମୂହରେ କାରା କବିତା ରଚିତ। କାରା କବିତାରେ ସେ ଦର୍ଶାଉଥାନ୍ତି ଯେ ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ, ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ, ପ୍ରତି ସ୍ଥାନ ମୋର ପ୍ରିୟ ପୁରୀ ଧାମ। ଏ ଭିତରୁ ଆମେ ଅବଗତ ହେଉଥିବା, କବି ବିହାରର ହଜାରିବାଗ ଜେଲ ଭିତରେ ଥିଲେ ବି, ସେ ଭାରତର କୋଣ ଅନୁକୋଣରେ ଥିଲେ ବି ପ୍ରତ୍ୟେକଟି ସ୍ଥାନକୁ ନିଜର ପ୍ରିୟ ଜନ୍ମସ୍ଥାନ, ନିଜର ପ୍ରିୟ ପୁରୀ ଧାମ ଭାବେ ମନେ କରିଥିଲେ। ଅନେକ କାବ୍ୟ କବିତା ରଚନା କରି ସ୍ୱଦେଶ ପ୍ରେମରେ ପାଠକ ମଣ୍ଡଳୀକୁ ମଜେଇ ଦେବା ଥିଲା କବିଙ୍କ ପ୍ରୟାସ। ଏତଦ୍ ବ୍ୟତୀତ ଆମେ ଆଉ ଏକ ଖଣ୍ଡ କାବ୍ୟ ଯେତେବେଳେ ଦେଖୁଛୁ କବିଙ୍କର, ବନ୍ଦୀର ସ୍ୱଦେଶ, ବନ୍ଦୀରେ ସ୍ୱଦେଶ ଚିନ୍ତା। ବନ୍ଦୀ ଗୃହରେ ରହି ବି ନିଜ ସ୍ୱଦେଶର ଚିନ୍ତା କରିଥିଲେ କବି। ୟାଠାରୁ ଆଉ ଭଲ କଥା କିଛି ନୁହଁ। ସେ ତ କହୁଥିଲେ ନା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ପଡୁ ତହିଁ ମୋର ମାଂସ ହାଡ଼। ଏଇ କଥା କହିଲା ବେଳେ ତ୍ୟାଗ ତିତିକ୍ଷାର କଥା ମନେ ପଡ଼େ। କବି ତ୍ୟାଗର କଥା ଏଠି କହିଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି। ଯୋଭଳି ଭାବେ ସମର୍ପିତ କରିଦେଇଥିଲେ ଭୀମ ଭୋଇ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ସେଇଭଳି ଭାବେ ନିଜକୁ ସମର୍ପିତ କରିଦେଇଛନ୍ତି ଗୋପବନ୍ଧୁ ଉତ୍କଳୀୟଙ୍କ ସେବାରେ, ଦେଶ ସେବାରେ, ଜାତୀୟତାର ତ୍ୟାଗ ଆଉ ତିତିକ୍ଷାରେ। ଏତଦ୍ ବ୍ୟତୀତ କବିଙ୍କ ଆଉ ଏକ କବିତା ନଚିକେତା ଉପାଖ୍ୟାନ, ଯୋଉଟା କି ଉପନିଷଦରେ ନଚିକେତା ଉପାଖ୍ୟାନ ପ୍ରସଙ୍ଗକୁ ଆଧାର କରି କବିତାଟି ରଚିତ। ଆଉ ଏକ କବିତା କଠୋପନିଷଦରୁ ଆନିତ ନଚିକେତା ଉପାଖ୍ୟାନ। ଆଉ ଏକ କବିତା କବିଙ୍କର ଗୋ ମାହାତ୍ମ୍ୟ। ଏ ମଧ୍ୟ ଉତ୍କଳୀୟ ସଂସ୍କୃତି, ଆର୍ଯ୍ୟ ସଂସ୍କୃତିକୁ ଆଧାର କରି ଆର୍ଯ୍ୟ ସଂସ୍କୃତିରେ ଗୋ ପୂଜନ ବା ଗୋପାଳନ କିଭଳି ଭାବେ ଉପଜୀବ୍ୟ ମୁଖ୍ୟ ଜୀବିକା, ତାକୁ ଆଧାର କରି ଏକ କବିତା ମଧ୍ୟ ରଚନା କରିଛନ୍ତି କବି। ପ୍ରକୃତରେ କବିଙ୍କ କାବ୍ୟ ଜଗତକୁ ଯେତେବେଳେ ଆମେ ବିହଙ୍ଗାବଲୋକନ କରୁ, ତାଙ୍କ କାବ୍ୟ ଜଗତ ଭିତରେ ରହିଛି ମଣିଷର କଥା, ରହିଛି ସ୍ୱଦେଶର କଥା, ରହିଛି ଜାତିକୁ ଭଲ ପାଇବାର କଥା, ରହିଛି ସମାଜ ନିର୍ମାଣ କରିବାର କଥା, ରହିଛି ଜୀବନକୁ ଗଠନ କରିବାର କଥା, ରହିଛି ଶିକ୍ଷା, ସଂସ୍କାର, ସଂସ୍କୃତି, ପରମ୍ପରା, ରୀତି ନୀତି, ଚଳଣିର କଥା। ସର୍ବୋପରି ଭାବେ କହିବାକୁ ଗଲେ ସତ୍ୟବାଦୀର ସନ୍ଥଙ୍କ କାବ୍ୟକୃତି ପ୍ରକୃତରେ ପାଠକଙ୍କ ଭିତରେ ବିତରଣ କରିଛି ଅନେକ ଶିକ୍ଷା। ତେଣୁ ଏଇ ସତ୍ୟବାଦୀ ସନ୍ଥଙ୍କ ମହାପ୍ରୟାଣ ଘଟିଥିଲା 1928 ମସିହାରେ। ମାତ୍ର 51 ବର୍ଷରେ ସେ ଇହଲୀଳା ସମ୍ବରଣ କରିଥିଲେ। ସେ ନିଜେ ଧର୍ମପଦ କାବ୍ୟରେ କହିଥିଲେ, ମୁହୂର୍ତ୍ତେ ମାତର ଉଜ୍ଜ୍ୱଳ ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କିଲୋଡ଼ା ତହିଁରେ ରହେ ଯେ ମହିରେ କୁହୁଳି ସହସ୍ର ବର୍ଷ। ମୁହୂର୍ତ୍ତକ ପାଇଁ ଜନ୍ମ ନେଇ ଓଡ଼ିଶାର ଉତ୍କଳମଣି ଭାବରେ ନିଜକୁ ନିୟୋଜିତ କରି ଅକାଳରେ ଝାଉଁଳି ପଡ଼ିଥିଲେ ଉତ୍କଳର ଏଇ ମହାନ ପୁତ୍ର। 1928 ମସିହାରେ ମରିଗଲେ ମଧ୍ୟ ଆଜି ଉତ୍କଳର ସନ୍ଥ ଭାବେ, ସତ୍ୟବାଦୀର ସନ୍ଥ ଭାବେ, ସତ୍ୟବାଦୀର ବରେଣ୍ୟ ସାଧକ ଭାବେ, ଉତ୍କଳମଣି ଭାବେ ସମଗ୍ର ପାଠକ ମହଲରେ ବଞ୍ଚିତ। ତେଣୁ ପ୍ରକୃତରେ ସର୍ବୋପରି ଭାବେ ଏତିକି କୁହାଯାଇପାରେ, ସେଇ ଉତ୍କଳମଣି, ସେଇ ଉତ୍କଳର ଯୋଗଜନ୍ମା ମହାପୁରୁଷଙ୍କ କୃତିତ୍ୱ, ମହାପୁରୁଷଙ୍କ ତ୍ୟାଗ, ମହାପୁରୁଷଙ୍କ ତିତିକ୍ଷା ବଞ୍ଚି ରହିଥିବ, ବଞ୍ଚି ରହିଥିବ ଆଉ ରହିଛି ମଧ୍ୟ। ପରିଶେଷରେ ସତ୍ୟବାଦୀର ସନ୍ଥ ଆଜି ପରିସମାପ୍ତି କରି ପୁଣି ସେଇ ସତ୍ୟବାଦୀ ସନ୍ଥଙ୍କୁ ନମସ୍କାର କରି ରହୁଛି। ଧନ୍ୟବାଦ।